ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ ଚାଲନ୍ତୁ ଆଉ ବିଳମ୍ବ କରିବା ନାହିଁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ହବକୁକ୍ ଦୁଇ ପର୍ବର ଚାରିପଦରେ ଏପରି ଲେଖାଯାଏ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ହତ ହେବା ଦ୍ୱାରା ଆମ୍ଭେମାନେ ବିଶ୍ୱାସରେ ଧାର୍ମିକ ଗଣିତ ହୋଇଅଛୁ। ତେଣୁ ଆତ୍ମିକ ଭାବରେ ହେଉ କିମ୍ବା ଶାରୀରିକ ଭାବରେ ହେଉ, ଜଣେ ଧାର୍ମିକ ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବ। ଅର୍ଥାତ୍ ବିଶ୍ୱାସର ଏପରି ଶକ୍ତି ରହିଅଛି ଯାହା ଆମକୁ ଶାରୀରିକ ଏବଂ ଆତ୍ମିକ ଉଭୟ ଦିଗରେ ଆମକୁ ଜୀବିତ ରଖିପାରେ। ତେଣୁ ପ୍ରଭୁଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଅତ୍ୟନ୍ତ ଜରୁରୀ ଅଟେ। ମନୁଷ୍ୟ ପାଖରେ ଏତିକି ଶକ୍ତି କିମ୍ବା ସାମର୍ଥ୍ୟ ନାହିଁ ଯଦ୍ୱାରା ସେ ନିଜ ଶକ୍ତି ସାହାଯ୍ୟରେ ଜୀବିତ ରହିପାରିବ। ତେଣୁ ବିଶ୍ୱାସ କରନ୍ତୁ, ବିଶ୍ୱାସକୁ ଧରି ରଖନ୍ତୁ। ଏହି ବିଶ୍ୱାସ ହିଁ ଆପଣଙ୍କ ସାହାରା ହେବ। ଏହି ବିଶ୍ୱାସ ହିଁ ଆପଣଙ୍କ ଦ୍ୱାରା ଅସମ୍ଭବ କାର୍ଯ୍ୟ ସବୁ ସମ୍ଭବ କରିବ। ତେଣୁ ବିଶ୍ୱାସ ଏକ ଛୋଟ ବିଷୟ ନୁହେଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।